नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। ओम नमो भगवते वासुदेवाय। हरि ओम। प्रिय सज्जन मंडली, आपण माने जदि भागवत पाठ करने कि शुणा भल पाती ताहले आपण माने से भिडियोटी को क्लिक करछंती। आम ए माइथोलॉजी ओडिया यूट्यूब चैनल रे प्रत्येक दिन धारावाहिक भाव में अति बड़ी श्री जगन्नाथ दास को प्रणीत श्रीमद् भागवत महापुराण प्रत्येक अध्याय गोटे गोटे वीडियो प्रत्येक दिन यही चैनल रे आसी थाए। तेबे आसंतु आज आम पाठ करवा श्रीमद् भागवत महापुराण प्रथम स्कंद पंचदश अध्याय। तेबे चलतु वीडियोटी आरंभ करवा। ओम श्री परमात्मने नमः। श्रीमद् भागवत महापुराण प्रथम स्कंद पंचदश अध्याय। पंचदशरे युधिष्ठिर आगम दक्षिण कलिर परीक्षे देई राज्यभार स्वर्गे चलिले नृपवर। सुत उवाच हेमन्ते राजा रवचन अर्जुन न शुणी शोकमन जेते कहिले धर्मसूत शकुन देखी विपरीत। कृष्ण बीजोगे खेद मन स्वभावे सुखी छिवदन। तेज प्रभाव दूरे गला जीवन थाऊं देह मला। शोके कंपई कले बर बदनु न स्फुरे उतर। लोचने घोषी बेनिकर शोक संबरी वीरवर। शोके कुंठित कंठ द्वार विहले न स्फुरे उदर। सखा सुहृद नंदबला सारथी पणे जाहा कला। ए आदि जेते कृष्ण गुण सुमरी कांदे पुण पुण। राजांकु चाहि मन खेदे बोलोई शोक गदे गदे। अर्जुन उवाच सन्देश शुण नरनाथ कृष्ण मु होइली वंचित मोर जीवन बंधु हरे तार विजोगे हत शिरे। विशीर्ण मोहर शरीर देख प्रत्यक्ष नृपवर जे तेज प्रताप मोहर देवदानवे अगोचर। से तेज कृष्ण संगे गला जीवन थाऊ देह मला। कृष्ण विजोग क्षण मात्रे मरणे जन्य पिता पुत्रे। तिलोक प्रिय दर्शन देखी कुंठित मोर मन। जार पादे आश्रय करी निज गांडीव करे धरी। द्रुपद गृहे राज मेले द्रौपदी स्वयंवर काले। जेते मिलिले राजपुत्रे कन्या लोभिवा लोभ चिते। हेले ताहाको तेज हरि लोभिली लाख बिंधी नारी। खांडव बने क्रीड़ा रंगे कृष्ण जे थिले मोर संगे। अमर गण तुले पुणी किंचित इंद्र तेज जिणी। सेवन अग्नि मुखे दे लोभिली मय माया सभा मुहि। मय निर्मित सभाणी जहि सकल नृपमणि।
ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି। ଯାହାର ତୁଲେବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ। ଜରାକୁ ବାହୁ ଯୁଧେ ଜିଣି ଜରାକୁ ବାହୁ ଯୁଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ। କପଟ ପୋଷା କରିବା ଦେ କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି। ଭୟେ ପାଞ୍ଚାଳି ସୁମରିଲା ସେବେଳେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ଜାଣି ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା ଶେଷ ଯେ ଶାକ ନଥିଲା। କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ। ସନ୍ତୋଷ କଲା ଜଳ ମଧ୍ୟେ ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ। ସନ୍ତୋଷେ ନିଜ ସ୍ଥାନେ ଗଲେ ସେ ଦୁଃଖୁ ସେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି ବନେ ଝିଣିଲି ଶୂଳ ପାଣି। ସନ୍ତୋଷେ ମଧ୍ୟ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ହର ବିଶ୍ୱାସେ ମତେ ପୁଣ ପାର୍ବତୀ ଦେଲେ ଅକ୍ଷତୃଣ। ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମତେ ସର୍ବଦେବତା ତୋଷ ଚିତେ। ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବେ ମତେ ପୂଜିଲେ ଗୌରବେ। ତାତେ ଯୋ ମୋ ପୁରୁଷକାର ସେ ହରି ମତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁସାଗର ଘୋର ରଣେ। ତରିଲୁ ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପୁରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁ ବଳେ ନିର୍ଭୟେ ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ଗୋଧନ ନେଲି ତାର ପୁର ସେ ହରି ଖୋଲା ମତେ ଦୂର। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ। ତାହାଙ୍କ ଅଗ୍ରେ ରଥ କରି ଅସୁର ସନା করে ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରଷନ୍ତି ସେ ମୋର ହୃଦେ ନ ଭେଦନ୍ତି। ଯାର ଚରଣ ଆଶ୍ରେ କରି ତାହାଙ୍କ ବଳ ଦର୍ପ ହରି। ଯେ ଶନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବୋଧ କାଳେ ଅସେ ତୃଷିତ ମର ହେଲେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମି ଗତେ। ମହାରଥୀଙ୍କ ଚିତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତି କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତେ ଜ୍ଞାନୀଏ ଭାବୁଥାନ୍ତି ଚିତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି।
ସେ କୃଷ୍ଣ ବସି ମୋର ପାଶେ, ଶୋଭନ ସ୍ମିତ ମନ୍ଦ ହାସେ। ଆନନ୍ଦେ করে কর ধরি, বিবিধ পরিহাস କରି। হে পার্থ অর্জুন হে সখে, কুরু নন্দন বলি ডাকে। তাহার গুণ কর্ম যেতে, সুমরি ক্ষোভিত মচিতে। শয়নে আসন ভোজনে, মুহি যে তার সন্নিধানে। সঙ্গে বিহরি সখা পরি, তাকরে কর ধরা ধরি। মু পাপে কুমতি মোহর, কেবে বা কেবে বা করি তিরস্কার। সে অপরাধ মর হরি, নঘেনে মরে স্নেহ করি। সখার সখা যেনে সহে, পিতা মাতা বা যেনে পোয়ে। নৃপেন্দ্র শুণ মোর বাণী, মতে মঞ্চিলে চক্রপাণি। নৃপেন্দ্র শুণ মোর বাণী, মতে মঞ্চিলে চক্রপাণি। মোহর প্রিয় সখা হরি, হৃদয় গলা শূন্য করি। দেখো মোহর বীরপণ, মার্গে গোবিন্দ পত্নী গণ। আবরি ন ପାରିଲି বଳେ, তক্ষণে লুটিলে গোপাଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣଶର। ସେହି ବିମାନ ଅଶ୍ୱ କ୍ଷଣକେ ହୋଇଲେ ନିରେଖ। ଯାହାର ତେଜେ ନୃପଗଣେ, ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ, ଭସ୍ମେ ଯେ ସନେ ହବିର୍ଭାଗ। କୁହୁକ ବଳେ ଲବ୍ଧ ଅର୍ଥ, ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ। ঊষর ভূমিরে রোপিত, বীজর প্রায় মুনিহত। শুণ হে নৃপ সুধ চেতা, বন্ধু বান্ধবଙ୍କ বারতা। অপরে যেতে যদুকূলে, নিশ্চিন্তে থিলে কুশস্থଳେ। ব্রাহ্মণ শাপ অবসানে, মিলিলে এর কারবনে। বারুণী মদ্য কলে পান, ভোলে হইলে হত জ্ঞান। এর কামুষ্টি করে ধরি, এক আরেক মরামরি। আত্মাকু ন জাଣନ୍ତି ভোলে, নাসিলে ব্রহ্ম শাপ ফলে। এণু যাদব বଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ାଏ ଜଗତ ପ୍ରାଣୀଏ, ଈଶ୍ୱର ଆୟତ ମାରନ୍ତି ଏ କୁଆରେ। ବଳେ ଜଳ ଜନ୍ତୁ ଏ ଯେହ୍ନେ ଜଳେ, ନିର୍ବଳ ଜନ୍ତୁକୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ, ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ, କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି, ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ, ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ, ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତେ, ପ୍ରାଣନ୍ଦ ହୋଇ ଅନ୍ତର୍ଗତେ। ସୁତ ଉବାଚ ଏମନ୍ତେ ପାଣ୍ଡବ ଅର୍ଜୁନ, କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବ ଗାଢ଼େ ଚିନ୍ତି, ଲୋଭିଲା ସୁବିମଳ ମତି। কৃষ্ণ চরণ অনুধ্যানে, চিত নির্মল শান্ত মনে। থিলা যে অসে সকলু ভক্তি ভাবরে গলা নাশ। নির্মল বুদ্ধি প্রকাশিলা, গোবিন্দ বাক্য সুমরিলা। সংগ্রামে মধ্যে রথে থাই,
ଯେ ଗୀତା କୃଷ୍ଣ ଥିଲେ କହି ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ ପ୍ରକୃତି লীନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି ଆତ୍ମା ନିଭୂତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁ ବଂଶେ ଭାରା ନିବାରିତା ସଂଘରେ କଣ୍ଟକ ଯେନେ କଣ୍ଟକରେ ମତ୍ସ୍ୟାଦି ରୂପକୁ ଯେମନ୍ତ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ ମତ୍ସ୍ୟାଦି ରୂପକୁ ଯେମନ୍ତେ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ନ କରେ ଭୂହାର ଯେ ଦେହେଣ ସେ ଦେହ କଲେ ଅନ୍ତର୍ଧ୍ୟାନ ଯେବେ ଗୋବିନ୍ଦ ମୋହି ତେଜି ସ୍ୱଭାବେ ନିଜ ଧାମ ଭଜେ ତାହା ମହିମାନର ଲୋକେ ସାଧବେ ଏକ କୁଆରକେ କହି ତରିଲେ ଭବବନୁ କଳି ଆଗମ ସେହି ଦିନୁ ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ର କହି ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି ସକଳ ପୁରେ ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ମତେ ପ୍ରାଣୀ ହିଂସନେ ଧର୍ମ ନାଶେ ପ୍ରାଣୀ କଳିର ପ୍ରବେଶେ ନିଷ୍ଠୁର ଚିତ ସର୍ବଜନ ତା ଦେଖି ଧର୍ମର ନନ୍ଦନ ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷୀ ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ ଯାଦବ ବଂଶେ ଶେଷ ଥିଲା ବ୍ରଜ ଯେ ଅନିରୁଦ୍ଧ ବଳା ମଥୁରା ପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ ସର୍ବ ସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି ବାୟୁ ଧାରଣ ପ୍ରାଣ ଯେହି
ଅପାନେ ତାହାକୁ ମିଶାଇ ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅନ୍ତର୍ଗତ ସେ ମୃତ୍ୟୁ ଦେବକୁ ପଞ୍ଚତେ ପଞ୍ଚକୁ ପଞ୍ଚରେ ଏକତ୍ୱେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ ତାହାକୁ ଯିବେ ଦେଇ ସ୍ଥାନ ଯେଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ ଉତ୍ତର ପଥେ ଉପଗତ ଚିରାବସନ ନିରାହାର ମୌନ ମୁକ୍ତ କେଶ ସ୍ଥିର ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାଏ ଲୋକଙ୍କ ବଚନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ ହୃଦେ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି ପୂର୍ବେ ଅଶେଷ ମୁନି ସନ୍ଥେ ମୋକ୍ଷ ହୋଇଲେ ଯେଉଁ ପଥେ ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ ସେ ସାଧୁ କୃତ୍ୟ ସତ୍ୟ ଗୁଣୀ ଆତ୍ମାର ହିତେ ଚିତେ ଜାଣି ମନ ନିବେଶି କୃଷ୍ଣ ପାଦେ ବିଷ୍ଣୁ ଭକ୍ତି ଯୋଗ ସାଧେ ନିର୍ମଳ ଚିତ୍ତ ତାଙ୍କର ଗୋବିନ୍ଦେ ଧ୍ୟାନ ନିରନ୍ତର କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ ଅସତ୍ୟ ଇନ୍ଦ୍ରିୟ ବିଷୟ ନିତ୍ୟ ଯାହାର ଚିତ୍ତ ରହେ ସେ ଯେବେ ହରିପାଦ ଚିନ୍ତି ସର୍ବ କଳୁଷ ନାଶ ଯାନ୍ତି ସେ ପାଦେ ଲଭଇ ସେ ସ୍ଥାନ ତାହା ପାଇଲେ ପାଣ୍ଡୁନାନ ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୋକ୍ଷ ଆସେ ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ ପିତୃଗଣଙ୍କୁ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟ ଜେନେ ଶଶି ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତାରିଲେ ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରି କୃଷ୍ଣେ ନିବେଶି ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ଶୁଦ୍ଧ ମନେ ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ବଳେ ସଂସାର ମାୟା ଦୂର କଲେ ଜଗତ ମଧ୍ୟ ନିସ୍ତାରିଲେ ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି ଭକତି ଲୋଭେ କୃଷ୍ଣ ପାଦେ ସଂସାରୁ ତରେ ଅପ୍ରମାଦେ କୃଷ୍ଣ ମହିମା ସୁଧାରସ କହିଲେ ଜଗନ୍ନାଥ ଦାସ କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ इति श्रीमद्भागवते महापुराणे परमहंस्यां संहितायां प्रथमस्कन्धे पाण्डव स्वर्गारोहणं नाम पञ्चदशोऽध्याय ॐ नमो भगवते वासुदेवाय हरि ओम्।